ଏବେ ସମୟ ଆମେ ବିଜେତାଙ୍କ ନାଁ ଘୋଷଣା କରିବା। ବିଜେତା ହେଉଛନ୍ତି ଯିଏ ରହିଥିଲେ ଅଠର ନମ୍ବର ପ୍ରଶ୍ନ ଆମର ଯାହା ରହିଥିଲା ତାର ବିଜେତା ହେଉଛନ୍ତି ପଦ୍ମଲୋଚନ ଦାସ ଜଗତସିଂହପୁର। ତେବେ ପ୍ରଶ୍ନ କ'ଣ ରହିଥିଲା ଆମେ ଆଉଥରେ ଜଣାଇଦେବା ପାଇଁ ଚାହିଁବୁ ଯେ ପ୍ରଶ୍ନ ରହିଥିଲା ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭର ନାଁ କ'ଣ। ଅପସନ୍ ରହିଥିଲା ଅପସନ୍ ଏ ରହିଥିଲା ମୁକ୍ତି ସ୍ତମ୍ଭ, ଅପସନ୍ ବି ରହିଥିଲା ଗରୁଡ଼ ସ୍ତମ୍ଭ, ଅପସନ୍ ସି ରହିଥିଲା ବୃଷଭ ସ୍ତମ୍ଭ ଏବଂ ଅପସନ୍ ଡି ରହିଥିଲା ଅରୁଣ ସ୍ତମ୍ଭ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଅରୁଣ ସ୍ତମ୍ଭ, ଯାହାର ଭାଗ୍ୟଶାଳୀ ବିଜେତା ହେଉଛନ୍ତି ପଦ୍ମଲୋଚନ ଦାସ ଜଗତସିଂହପୁର।